36 ବର୍ଷ 8 ମାସ ଆଉ 21 ଦିନ କାର୍ଯ୍ୟକାଳର ଆଜି ଶେଷ ଦିନ। ଆଉ ମାତ୍ର କିଛି ସମୟ ଏହି ବିଦ୍ୟାଳୟ ଉପରେ ମୋର ଅଧିକାର, ପୁଣି ବିଦାୟ ବେଳ ଆରମ୍ଭ ହେବ। 2 ବଖରା କୋଠରୀରୁ 2 ମହଲା ଯାଏ ଏହି ଯାତ୍ରା ମୋ ପାଇଁ କୌଣସି ଯୁଦ୍ଧରୁ କମ୍ ନଥିଲା। ଖାସ୍ କରି ଶେଷ 5 ବର୍ଷ ଶିକ୍ଷକ ଅଭାବ ସହ ସରକାରଙ୍କ ସବୁ ନୂତନ ଅଭିଯାନ ଲାଗୁଥିଲା ଯେମିତି ବୋଝ ଉପରେ ନଳିତା ବିଡ଼ା ଭଳି। ଏହି କର୍ମଭୂମିରେ ଅନେକ ଯୁଦ୍ଧ ଆମେ ଲଢ଼ିଛୁ, କେବଳ ଏହାର ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ। ଟାଙ୍ଗରା ଭୋଇଙ୍କୁ ଭିନ୍ନ ଏକ ରୂପ ଦିଆଗଲା। ଛପର କୋଠରୀକୁ ନୂତନ ମନ୍ଦିର ଭାବେ ପ୍ରତିଷ୍ଠା କରାଗଲା। ପୁରାତନ ସବୁ ଶିକ୍ଷକ ଧୀରେ ଧୀରେ ଅବସର ନେଇଥିଲେ, ଆଉ ମୋ ଶେଷ ବର୍ଷରେ ମୁଁ କେବଳ ଏକା। କଷ୍ଟସାଧ୍ୟ ତ ଥିଲା, କିନ୍ତୁ ଏହି ବିଦ୍ୟାଳୟର ଭବିଷ୍ୟତ କଥା ଚିନ୍ତା କରି ମନରେ ଦୁଃଖର କୋଳାହଳ ସୃଷ୍ଟି ହେଉଥିଲା। କିନ୍ତୁ ଅତିଥି ଶିକ୍ଷକଙ୍କ ଯୋଗଦାନ ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅବହେଳା ହୋଇନଥିଲା ଏବଂ ତା ସହ ଭଗବାନଙ୍କ କୃପାରୁ ଶେଷ ସମୟରେ 3 ଜଣ ଶିକ୍ଷକ ଏହି ବିଦ୍ୟାଳୟରେ ଯୋଗଦାନ ଦେଇଥିଲେ, ଯାହା ମୋତେ ଏହି ବିଦ୍ୟାଳୟ ପାଇଁ କିଛି ଚିନ୍ତାମୁକ୍ତ କରାଇବାରେ ସାହାଯ୍ୟ କରିବ। ଯେଉଁ ବିଦ୍ୟାଳୟକୁ ନିଜ ହାତରେ ଗଢ଼ିଥିଲି, ଆଜି ଶେଷରେ ତାଠାରୁ ନିଜ ଅଧିକାର ହରାଇବାର ସମୟ ଆସିଗଲାଣି। କ୍ଲାସ ରୁମ୍ରେ ପିଲାଙ୍କ ମେଳରେ ମୁଁ ନିଜକୁ ପାଏ। ମୋତେ ଖୁସି ଲାଗେ ପିଲାଙ୍କ ମେଳରେ। ବିଜ୍ଞାନର ପ୍ରତିଟି ଉପକରଣରେ, ଗଣିତର ପ୍ରତିଟି ଅଙ୍କରେ ନିଜ ପ୍ରତିବିମ୍ବକୁ ଖୋଜେ। ଏହି ଛାୟାକୁ ପ୍ରତିବିମ୍ବର ରୂପ ଏହି ବିଦ୍ୟାଳୟ ଦେଇଛି। ଗଣିତ ବିଜ୍ଞାନର ଅଗାଧ ସମୁଦ୍ରରୁ ଆଞ୍ଜୁଳାଏ ପାଣି ସଂଗ୍ରହ କରି ଏହି ଛାତ୍ରଛାତ୍ରୀଙ୍କ ଉପରେ ଛିଞ୍ଚିଥିଲି, ଯାହାର ସଦୁପଯୋଗରେ ପିଲାମାନେ ଆଜି ନିଜ ଜୀବନ ରୂପକ କର୍ମକ୍ଷେତ୍ରରେ ଆଗକୁ ବଢ଼ିଛନ୍ତି। ଆଜି ଯେତେବେଳେ ମୁଁ ମୋର ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ଭାବରେ ଦେଖେ, ଉଚ୍ଚ ପଦବୀରେ ଦେଖେ, ଛାତି ମୋର କୁଣ୍ଢେ ମୋଟ ହୋଇଯାଏ। ସବୁ ସୁଖରେ ଦୁଃଖରେ ଏ ବିଦ୍ୟାଳୟ ମୋ ସହିତ ସବୁଦିନ ପାଇଁ ଛିଡ଼ା ହୋଇଥିଲା। କିନ୍ତୁ ଆଜି ସେ ମୋତେ ବିଦାୟ ଦେବାକୁ ଆସିଛି। ଯେତେବେଳେ ଚାକିରି ଖଣ୍ଡେ ପାଇଁ ଜୀବନରେ ସଂଘର୍ଷ କରୁଥିଲି, ଏହି ବିଦ୍ୟାଳୟ ମୋତେ ନିଜ ପାଖରେ ଆଶ୍ରୟ ଦେଇଥିଲା। ମଝିରେ ଏମିତି ଅବସ୍ଥା ଆସିଯାଇଥିଲା କି ଦରମା ଆସିବା ହାତକୁ ସ୍ୱପ୍ନ ପାଲଟି ଯାଇଥିଲା। କିନ୍ତୁ ସଂଘର୍ଷ ମଧ୍ୟରେ ମୁଁ ଏବଂ ମୋ ସହ ସବୁ ଶିକ୍ଷକ ବନ୍ଧୁ ଏହି ବିଦ୍ୟାଳୟକୁ କେବେ ମଧ୍ୟ ଅବମାନନା କରିନାହୁଁ। ଏହାକୁ ଶେଷ ଥର ପାଇଁ ପ୍ରଣାମ ଜଣାଇ ମୁଁ ଆଜି ଅବସର ନେଉଛି। ସାଧାରଣ ଶିକ୍ଷକରୁ ଆରମ୍ଭ ହୋଇ ଆଜି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକରେ ମୋର ଏ ସାଧନା ଶେଷ ହୋଇଛି। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ଏହି ବିଦ୍ୟାଳୟର ସମ୍ମାନକୁ ସର୍ବଦା ବଜାୟ ରଖନ୍ତୁ।